ପୁରୁଣା ଦିନରେ ଓଡ଼ିଶାର କଳିଙ୍ଗନଗର ନାମକ ଏକ ପ୍ରାଚୀନ ସହର ଥିଲା। ସୁନ୍ଦର ପାହାଡ଼, ଘନ ଜଙ୍ଗଲ ଓ ମହାନଦୀର ପାଣି ଏହି ସହରକୁ ଆଞ୍ଚଳାଇ ରଖୁଥିଲା। କହାଯାଏ କଳିଙ୍ଗନଗରରେ ଏକ ଗୁପ୍ତ ଧନ, ଦେବମଣି ଓ ରତ୍ନର ଖଜାନା କେଉଁଠି ଲୁଚାଇ ରହିଛି। ଏହି ସହର ପାଖାପାଖି ଥିବା ଗାଁରେ ଏକ ଜିଜ୍ଞାସୁ ଛୋଟ ପିଲା ରହୁଥିଲା। ତାର ନାମ ଆଦିତ୍ୟ। ଆଦିତ୍ୟ ଜଙ୍ଗଲ, ପାହାଡ଼, ଗୁହା ଦେଖି ଅଧିକ ଉତ୍ସାହିତ ହୁଏ। ସେ ସବୁବେଳେ ଏମିତି ଭାବୁଥାଏ, ଏହି ଜଙ୍ଗଲ ଭିତରେ କି ଖାଇ ରହିଛି? କିଛି ଗୁପ୍ତ ଧନ ଥାଇପାରେ କି? ସେ ତାର ବନ୍ଧୁ ମିହିର ଓ ଝିଲି ସହିତ ପ୍ରାୟ ଅଭିଯାନ କରୁଥାଏ। ଏକ ଦିନ ଆଦିତ୍ୟଙ୍କ ଘରର ପୁରୁଣା ଘର ବା ଘରୁ ଏକ ଧୂଳିପୁରା ମାପ ମିଳିଲା। ମାପରେ ଲେଖାଥିଲା, କଳିଙ୍ଗ ନଗରର ଲୁଚିଥିବା ମଣିମୁକୁତା ପାଇଁ ତିନୋଟି ପରୀକ୍ଷା ଅତିକ୍ରମ କର। ପିଲାମାନେ ଆଶ୍ଚର୍ଯ୍ୟରେ ହାତ ମୁହଁରେ ଦେଲେ। ଝିଲି କହିଲା, ଆଦିତ୍ୟ, ଏହା ତାର୍ଥ କି ଆମେ ସତିକି ଧନ ଖୋଜିପାରିବୁ କି? ଆଦିତ୍ୟ ହସିକି କହିଲା, ଚଲ, ଆମେ ଅଭିଯାନ ଆରମ୍ଭ କରୁ। ତେଣୁ ସେମାନେ ମାପ ନେଇ ଘନ ଜଙ୍ଗଲ ମଧ୍ୟରେ ପଦାର୍ପଣ କଲେ। ଶିଶିର ଥରଣ, ପଖାଳା ପତ୍ର, ଜଙ୍ଗଲ ପକ୍ଷୀର ସ୍ୱର ସବୁ ମିଶି ଅଭିଯାନକୁ ଆଉ ମଧୁର କରୁଥିଲା। କିଛି ସମୟ ପରେ ସେମାନେ ପହଞ୍ଚିଲେ ପ୍ରଥମ ପରୀକ୍ଷାର ସ୍ଥାନକୁ। ଏକ ବଡ଼ ପଥର ମୁହଁ, ଯାହା ହଠାତ୍ ଜୀବନ୍ତ ହୋଇ ଗମ୍ଭୀରରେ କହିଲା, ବାଳମାନେ, ଯଦି ଧନ ପାଇବାକୁ ଚାହୁଁଛ, ମୋ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ: କେଉଁ ମଣିଷ ଶକ୍ତିଶାଳୀ, ଯିଏ ସବୁ କିଛି ନେଉଛି କିମ୍ବା ଯିଏ ସବୁକୁ ଦେଉଛି? ମିହିର ଭାବିଲା, ଝିଲି ନିଶ୍ୱାସ ନେଲା, ଆଦିତ୍ୟ କହିଦେଲା, ଯିଏ ସବୁକୁ ଦେଉଛି ସେଇ ଶକ୍ତିଶାଳୀ, କାରଣ ସେ ଦୟାଳୁ। ପଥର ମୁହଁ ହସିଦେଲା, ସଠିକ ଉତ୍ତର, ଆଗେ ବଢ଼। ତାପରେ ସେମାନେ ପହଞ୍ଚିଲେ ଧୂଆଁର ମାଝିଆ। ମାପରେ ଚିହ୍ନ ଥିଲା, ହୃଦୟ ଯେଉଁ ଦିଗକୁ ଶୁଣେ, ପାଦ ତାହିଁ ଚଲେ। ଭିତରକୁ ଗଲା ପରେ ସବୁ ପଥ ସମାନ ଲାଗୁଥିଲା। କିନ୍ତୁ ଝିଲି କାନ ଲଗାଇ କହିଲା, ମୁଁ ହଳୁପ ଘଣ୍ଟିର ସ୍ୱର ଶୁଣୁଛି, ଚାଲ ସେଇ ଦିଗକୁ। ପିଲାମାନେ ଏହି ଶୁଣିବାର ସମର୍ଥ୍ୟରେ ମାଝିଆରୁ ବାହାରିଲେ। ତୃତୀୟ ପରୀକ୍ଷା ସବୁଠାରୁ କଷ୍ଟକର। ଏକ ଆଲୋକର ସେତୁ ଭୂଇଁରୁ ବହୁତ ଉଚ୍ଚରେ ଲଟକି ରହିଛି। ତାର ତଳେ ଗଭୀର ଖାଇ। ମିହିର ଭୟରେ ହାତ କପାଇଲା। ଆଦିତ୍ୟ କହିଲା, ଜି ଦେଖ, ଆମେ ତିନି ଜଣ ମିଶିକି ଯଦି ହାତ ଧରିବୁ, ସେତୁ ନିଶ୍ଚୟ ଶକ୍ତିଶାଳୀ ହେବ। ସେମାନେ ହାତ ଧରି ଆଗକୁ ବଢ଼ିଲେ। ସେତୁ ଆଲୋକରେ ଆଉ ଉଜ୍ଜ୍ୱଳ ହେବାକୁ ଲାଗିଲା। ପରୀକ୍ଷା ସଫଳ। ତାପରେ ଏକ ବଡ଼ ପାହାଡ଼ ଦ୍ୱାର ତ୍ରିପରୀକ୍ଷାର ଶକ୍ତିରେ ଖୋଲିଗଲା। ଭିତରକୁ ଯାଇ ସେମାନେ ଦେଖିଲେ ସୁବର୍ଣ୍ଣ ହାର, ମଣିରାତି, ନୀଳମଣି, ଦେବୀଙ୍କ ମୁକୁଟ। ଆଲୋକର ଚାଉନ୍ଧରେ ସବୁ ଚମକୁଛି। ଝିଲି, ବାପରେ, ଏତେ ସୁନା! ମିହିର, ଏହିଟା ତ ଅପୂର୍ବ! କିନ୍ତୁ ଧନର ମଝିରେ ଏକ ପତ୍ର ରହିଥିଲା, ଏହି ଧନ ତୁମର ନୁହେଁ। କଳିଙ୍ଗ ନଗର ପାଇଁ ଏହା ସୁରକ୍ଷା କର। ପିଲାମାନେ ମନେ ମନେ ଭାବିଲେ, ଧନ ଗାଁର ଲୋକଙ୍କ ପାଇଁ ଭଲ କାମରେ ଲାଗିବା ଉଚିତ। ତେଣୁ ସେମାନେ ସମସ୍ତ ରତ୍ନ ଓ ମଣିମୁକୁତାକୁ ଗାଁର ମୁଖିଆଙ୍କ ହାତରେ ଦେଇଲେ। ମୁଖିଆ କହିଲେ, ପିଲାମାନେ, ତୁମେ ସାହସ ଓ ଦୟା ଦେଖାଇଛ, ଏହା ହିଁ ପ୍ରକୃତ। ଗାଁରେ ମହା ଉତ୍ସବ ହେଲା। ଆଦିତ୍ୟ, ମିହିର ଓ ଝିଲିଙ୍କୁ କଳିଙ୍ଗ ନଗରର ଛୋଟ ନାୟକ ଭାବେ ସମ୍ମାନ ଦିଆଗଲା ଏବଂ ପତ୍ରରେ ଲେଖାଯାଇଥିବା ଦେବବାଣୀ ସତ୍ୟ ପ୍ରମାଣିତ ହେଲା। ସତ୍ୟ ସମ୍ପଦ ହେଉଛି ଶୌର୍ଯ୍ୟ, ସାହସ ଓ ଦୟା। ପିଲାମାନେ, ପିଲାମାନେ, ତୁମେ ଯଦି ଭଲ ମନ, ସତ୍ୟ ଓ ସାହସ ସହିତ ଚାଲ, ତାହେଲେ ତୁମ ଜୀବନରେ ମଧ୍ୟ ଅନେକ ଆଲୋକର ସେତୁ ତୁମ ପାଇଁ ଖୋଲିଯିବ। ଏହା ହିଁ କଳିଙ୍ଗ ନଗରର ଲୁଚାଇଥିବା ମଣିମୁକୁତାର ମନ୍ତ୍ର।